ସହରରେ ମୋବାଇଲ ବତେଇକି ପାଗ କେମିତି ହବ, କିନ୍ତୁ ଗାଁରେ ପାଗ ନିଜେ ଚାଲି ଆସେ। ଆମେ ମେଘକୁ ଦେଖି ସବୁ ବୁଝିଯାଉ। ଏହି କାହାଣୀ ସେଇ ଲୋକଙ୍କ ପାଇଁ ଯେଉଁମାନେ ଏସି ଘରେ ବସି କହନ୍ତି, ଗାଁରେ ଅଛି କ'ଣ ଭାଇ, ଗାଁରେ ଜୀବନ ଅଛି। ଆକାଶକୁ ଧ୍ୟାନର ସହ ଚାହିଁଲେ ଲାଗୁଛି ଯେମିତି କେହି କଳା ରଙ୍ଗର ଏକ ବିଶାଳ ଓଢ଼ଣୀ ଘୋଡ଼େଇ ଦେଇଛି। ସନ୍ଧ୍ୟା 5ଟା 6ଟା ହବ, କିନ୍ତୁ ପରିବେଶରେ ଏକ ଅଜବ ନୀରବତା ଓ ଥଣ୍ଡା ପବନ ଖେଳିଗଲାଣି, ଯାହାକି ଆସନ୍ତା ଉତ୍ସବର ଏକ ସୂଚନା ଦେଉଛି। ଦେଖ ସେଇ କଳା ମେଘକୁ, ସେଇ ପବନରେ ଓହ୍ଲେଇ ଆସିଥିବା ଥଣ୍ଡା ଭାବ, ଏଗୁଡ଼ିକ ସବୁ ସଂକେତର ପ୍ରକୃତି। ଆଜି ମୌସୁମୀର ପ୍ରଥମ ବର୍ଷା, ଆଉ ଚାଷୀ ପାଇଁ ଏ ଦିନଟି କୌଣସି ବଡ଼ ପର୍ବଠାରୁ ବି କମ୍ ନୁହେଁ। ମୁଁ ଘର ପିଣ୍ଡାରେ ବସି ରହିଲି, ବର୍ଷାକୁ ଦେଖୁଥିଲି, ଆଉ ମୋ ମନ ଭିତରେ ବି ବର୍ଷା ହେଉଥିଲା। ମୁଁ ଭିଜି ଚାଲିଲି, କାରଣ ଏଇ ଭିଜିବା କେବଳ ଶରୀରର ନଥିଲା, ଏହା ଆତ୍ମାର ସ୍ନାନ ଥିଲା। ମନ ଭିତରେ ବି ଏକ ଅପୂର୍ବ ବର୍ଷା ହେଉଥିଲା। ଏହା କେବଳ ପାଣି ହେଉନାହିଁ, ଏହା ଆମ ଭଳି ଗରିବ ଲୋକଙ୍କ ପାଇଁ ସୁନା ବର୍ଷୁଛି। ଏହି ବର୍ଷାର ପ୍ରତ୍ୟେକ ଟୋପା ପାଣିରେ ଆମର ଆସନ୍ତା କାଲିର ଆହାର ଲୁଚି ରହିଛି, ଆମର ଭବିଷ୍ୟତ ଲୁଚି ରହିଛି। କାରଣ ମୁଁ ଜାଣିଛି, କାଲିଠାରୁ ଚାଷ କାମ ଶୁରୁ ହେବ, କାଲିଠାରୁ ବିହନ ମାଟି ଭିତରକୁ ଯିବ, କାଲିଠାରୁ ମୋ ପରିଶ୍ରମ ସମ୍ମାନ ପାଇବ। ଏହି ବର୍ଷା କେବଳ ପାଣି ନୁହେଁ, ଏହା ଆମ ପାଇଁ ଋଣ, ଏହା ଆମ ପାଇଁ ଔଷଧ, ଏହା ଆମ ଭଳି ଗରିବ ପିଲାଙ୍କର ପାଠପଢ଼ାର ଫିସ୍। ସଞ୍ଜର ଅନ୍ଧାର ଯେତିକି ଗାଢ଼ ହେଉଛି, ବର୍ଷାର ତାଳ ସେତିକି ତେଜ ହବାରେ ଲାଗିଛି। ଘରର ଚାଳରୁ ଗଳୁଥିବା ପାଣିର ଶବ୍ଦ କୌଣସି ମଧୁର ସଙ୍ଗୀତ ଠାରୁ କମ୍ ଲାଗୁନି। ରାତି ସାରା ବର୍ଷା ଥମିଲାନି, ଲାଗୁଥିଲା ଯେମିତି ବର୍ଷ ସାରାର ଅପେକ୍ଷା ଗୋଟିଏ ରାତିରେ ବହିଯାଉଛି। ଗଞ୍ଜାର ପ୍ରଥମ ରାପ ସାଙ୍ଗେ ସାଙ୍ଗେ ମୋ ଆଖି ଖୋଲିଗଲା। ରାତି ସାରା ବର୍ଷା ପରେ ସକାଳର ଥଣ୍ଡା ପବନ ଶରୀରରେ ଏକ ନୂଆ ଶକ୍ତି ଭରି ଦେଉଛି। ଆଖି ଖୋଲିଗଲା, କିନ୍ତୁ ନିଦ ଭାଙ୍ଗି ନଥିଲା। ଦାୟିତ୍ୱ ମୋତେ ଜଗେଇ ଦେଲା। ଘର ବାହାରକୁ ଆସି ଆକାଶକୁ ଚାହିଁଲି। ବର୍ଷା ଏବେ ଛାଡ଼ି ଯାଇଛି, କିନ୍ତୁ ପବନରେ ଏବେ ବି ଓଦା ଭାବ ଅଛି। ପିଣ୍ଡାରେ ରଖାଯାଇଥିବା ଥଣ୍ଡା ପାଣିରେ ମୁହଁ ହାତ ଧୋଇଲି। ମନଟା ସମ୍ପୂର୍ଣ୍ଣ ସତେଜ ହେଇଗଲା। ଆଜିର ଦିନଟି ବହୁତ ବଡ଼ ଦିନ। ଆଉ ତାପରେ ମୁଁ ମୋର ପୁରୁଣା କୃଷି ସାମଗ୍ରୀ ଆଡ଼କୁ ଗଲି। ଆମେ ଆଦିବାସୀ ଲୋକ, ଆମର ସମ୍ପର୍କ କାଠ ଓ ମାଟି ସହିତ ଅତି ନିବିଡ଼। ଆମ ପାଖରେ କୌଣସି ବଡ଼ ଟ୍ରାକ୍ଟର କିମ୍ବା ଲୁହାର ବଡ଼ ମେସିନ୍ ନାହିଁ। ଆଉ ତାପରେ ମୁଁ ଉଠେଇଲି ମୋର ସବୁଠାରୁ ବଡ଼ ସାଥୀଙ୍କୁ। କାଠର ଲଙ୍ଗଳ ଏଗୁଡ଼ିକ କେବଳ ସାଧାରଣ ଜିନିଷ ନୁହନ୍ତି ଭାଇ, ଏଗୁଡ଼ିକ ଆମର ଅସ୍ତ୍ର। ଏହି ଅସ୍ତ୍ର ସାହାଯ୍ୟରେ ହିଁ ଆମେ ପ୍ରତିଦିନ ଯୁଦ୍ଧ ଜିତୁ, ଭୋକ ଓ ଗରିବୀ ବିରୋଧରେ। ନା କୌଣସି ବଡ଼ ଇଞ୍ଜିନ୍, ନା ଡିଜେଲର ଖର୍ଚ୍ଚ, ବସ୍ ବିଶ୍ୱାସ ଅଛି ଆଉ ବାପ ଜେଜେଙ୍କର ଆଶୀର୍ବାଦ ଅଛି। ସବୁ ଜିନିଷ ମୋ କାନ୍ଧରେ ଲଦି ଦେଲି। କାଠର ଭାର କାନ୍ଧରେ ଅନୁଭୂତି ହେଉଛି, କିନ୍ତୁ ଏହି ଭାର କୌଣସି ବୋଝ ପରି ଲାଗୁନି। ଏହା ହେଉଛି କର୍ତ୍ତବ୍ୟର ଅନୁଭୂତି। ବିଲରେ ପହଞ୍ଚୁ ପହଞ୍ଚୁ ଦୃଶ୍ୟ ବଦଳିଗଲା। ରାତି ସାରା ବର୍ଷା ଆମ ବିଲକୁ ଗୋଟେ ବହଳିଆ କାଦୁଅରେ ସମୁଦ୍ରରେ ପରିଣତ କରିଦେଇଛି। ଚାରିଆଡ଼େ ସବୁଜିମା ଆଉ ମାଟିର ଏପରି ଏକ ସୁଗନ୍ଧ, ଯାହା କେବଳ ଜଣେ ଚାଷୀ ହିଁ ଅନୁଭବ କରିପାରିବ। ରାସ୍ତା କାଦୁଅରେ ଭର୍ତ୍ତି ଥିଲା, ଗୋଡ଼ ଖସୁଥିଲା, କିନ୍ତୁ ଆମ ପାଦ ଖସୁନଥିଲା। ଆଗରେ ବାପା ରାସ୍ତା ଦେଖାଉଥିଲେ, ପଛରେ ମୁଁ ଥିଲି, ଆଉ ମଝିରେ ମୋ ଦାଦା। ଆଉ ଆମ ସାଙ୍ଗରେ ଥିଲେ ଆମର ନିଜର ବଳଦ, ଯେଉଁମାନେ
ଆମଠାରୁ ଅଧିକ ପରିଶ୍ରମ କରନ୍ତି ଆଉ ଅଭିଯୋଗ ପଦେଟିଏ ବି କରନ୍ତି ନାହିଁ। ଏଇ ଯେଉଁ ସାଇଡ୍ ବିଲଟା ଦେଖାଯାଉଛି, ଏଇଠି ଆମେ ଚାଷ କରିବୁ ଏବେ। ଏବେଠୁ ହିଁ ଚାଷ କଲେ ଦେନ୍ ବିହନ ବୁଣିବା ପାଇଁ ସୁବିଧା ହେବ। ଏ ଘାସ ଯାକ ଅଛି, ୟାକୁ ଚାଷ କରିକି ଏ ଘାସ ଗୁଡ଼ାକ ଫାଷ୍ଟରେ ସଫା କରିବାର ଅଛି। ଆଉ ଏମିତି ତ ଧାନ ବୁଣି ହେବନି, ସେଥିପାଇଁ ଏଇ ଯେଉଁ ବିଲ ପଛରେ ଦେଖାଯାଉଛି, ଏଇଠି ଏବେ ଆମେ ଚାଷ କରିବୁ। ଚାଷ କରିସାରିଲା ପରେ କେତେଦିନ ରଖିବୁ, କେତେଦିନ ରଖି ସାରିଲା ପରେ ଆଉ 2-3 ଥର ଚାଷ କରିସାରିଲା ପରେ ବିହନଟା ବୁଣିବୁ। ବଳଦଙ୍କୁ ଲଙ୍ଗଳରେ ଯୋଛାଗଲା। 3 ପିଢ଼ି ଗୋଟିଏ ବିଲରେ ଗୋଟିଏ ଲକ୍ଷ୍ୟ ପାଇଁ ଓହ୍ଲେଇ ସାରିଥିଲୁ। ନା କୌଣସି ମିଟିଂ ଥିଲା, ନା କୌଣସି ପ୍ରେଜେଣ୍ଟେସନ୍। ବାସ୍ ଗୋଟିଏ ଏଜେଣ୍ଡା ଥିଲା, ବିଲ ପ୍ରସ୍ତୁତ କରିବାକୁ ହେବ। କିଛି ଲୋକ ଏହି କାଦୁଅକୁ ଦେଖି ଘୃଣା କରନ୍ତି, ଏହାକୁ ଅଳିଆ କହନ୍ତି, କିନ୍ତୁ ଆମ ପାଇଁ ଏହା କାଦୁଅ ନୁହେଁ, ଆମ ମାଆର ଆଞ୍ଚଳ। ଯଦି ଏହି କାଦୁଅରେ ଆମେ ଆମର ଝାଳ ନ ଢାଳିବୁ, ତେବେ କାଲି ଆମ ପିଲାଙ୍କ ଥାଳିରେ ଭାତ ଗଣ୍ଡିଏ ନଥିବ। ସହରରେ ଲୋକେ ପ୍ରାୟତଃ ପଚାରନ୍ତି, ତୁମେ କି ଚାକିରି କରୁଛ? ଆମେ ହସି କହୁ, ଆମେ ମାଟି ସହ କଥା ହେଉ, ତା ଛାତିରେ ଆସନ୍ତାକାଲିର କାହାଣୀ ଲେଖୁ। କାଦୁଅରେ ଚାଲିବା ସହଜ ନୁହେଁ, ପ୍ରତ୍ୟେକ ପାଦ ସହ ପୁରା ଶକ୍ତି ଲଗେଇବାକୁ ପଡ଼େ। କାଠର ଲଙ୍ଗଳ ଯେତେବେଳେ ମାଟିକୁ ଛିରି ଆଗକୁ ବଢ଼େ, ଲାଗେ ଯେମିତି ଆମେ ଧରଣୀ ମା ଛାତିରେ ଆମ ଆସନ୍ତାକାଲିର କାହାଣୀ ଲେଖୁଛୁ। ଆମ ଲୁଗାପଟା ପୁରା କାଦୁଅରେ ସରବଳ ହୋଇଗଲାଣି, ମୁହଁରେ ମାଟିର ଛିଟା, କିନ୍ତୁ ଏଇ କାଦୁଅ ପଛରେ ଯେଉଁ ହସ ଅଛି, ଯେଉଁ ଆତ୍ମୀୟତା ଅଛି, ତାହା ସହରର କୌଣସି ପ୍ରାସାଦରେ ମିଳିବ ନାହିଁ। ଏହାକୁ ଦେଖି ସହରୀ ଲୋକେ କହିବେ, କେତେ ଅଳିଆ କାମ। କିନ୍ତୁ ଆମେ କହୁ, ଏହା ଅଳିଆ ନୁହେଁ, ସବୁଠାରୁ ପବିତ୍ର। ଏହି କାଦୁଅରୁ ହିଁ ଆହାର ଉତ୍ପନ୍ନ ହୁଏ, ଏହି ପରିଶ୍ରମରୁ ହିଁ ଭଉଣୀର ବାହାଘର ହୁଏ, ଏହି ଝାଳ ଆଉ କାଦୁଅରୁ ହିଁ ଘରର ଋଣ ଶୋଧ ହୁଏ। ଆମେ ଆଦିବାସୀ ଲୋକ, ଆମେ ପ୍ରାସାଦରେ ରହୁଥିବା କିମ୍ବା ପାଟିତୁଣ୍ଡ କରୁଥିବା ଲୋକ ନୁହେଁ। ଆମେ ଚୁପଚାପ ମାଟି ସହ କଥା ହେଉ, ଥକିଯାଉ କିନ୍ତୁ ଭାଙ୍ଗି ପଡ଼ୁନାହିଁ। ଆମେ ଆରାମ ଖୋଜୁନାହୁଁ, ଆମେ ପରିଶ୍ରମ ମଧ୍ୟରେ ହିଁ ଶାନ୍ତି ଖୋଜିଥାଉ। ଯେ ପର୍ଯ୍ୟନ୍ତ ଶରୀର କ୍ଳାନ୍ତ ହୋଇ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଲାଗେ ନାହିଁ ଯେ ଆମେ ଆଜିର ଦିନଟିକୁ ସତରେ ଜିଇଁଛୁ। ବିଲ କାମ ଶେଷ ହୋଇଛି। ଆମେ 3 ଜଣ ଓ ଆମ ବଳଦ ସମସ୍ତେ ମାଟି ଓ କାଦୁଅରେ ଗଧେଇ ସାରିଛୁ। ଲୁଗାର ଅସଲ ରଙ୍ଗ ହଜିଯାଇଛି, କିନ୍ତୁ ମନ ଭିତରୁ ସାହା ପୁଅ ପ୍ରସନ୍ନ। ଯେମିତିକି ଭିଡ଼ିଓ ଷ୍ଟାର୍ଟିଂ କରିବା ଆଗରୁ କହିଥିଲି, ସୂର୍ଯ୍ୟ ବାହାରିବା ପୂର୍ବରୁ କାମଟା ଜଲ୍ଦି ସାରିବାର ଅଛି ବୋଲି। ତ ଏବେ କାମଟା ସରେଇ ଦେଇଛୁ, ଆଜିର କାମ ପାଇଁ ଆଜି ସରେଇ ଦେଇଛୁ ଆମେ। ପଛରେ ସେ ଯେଉଁ ବିଲଟା ଥିଲା ଏବେ ଚାଷ କରିଦେଇଛୁ। ଏବେ ଆମ ହଳ ବଳଦ ଗୁଡ଼ାକ ଧୋଇବୁ, ଗଧେଇବୁ, ଆଉ ଯେତିକି ଜିନିଷ ଗୁଡ଼ାକ ଥିଲା ସେଇଟା ଧୋଇକି ରଖିବୁ। ଏବେ ସମୟ ଆସିଛି ସେମାନଙ୍କୁ କୃତଜ୍ଞତା ଜଣେଇବାର। ଆମର ପଶୁ, ଆମର ବଳଦ, ଆମେ ସେମାନଙ୍କୁ ପାଖରେ ବହି ଯାଉଥିବା ଝରଣା ପାଣି ପାଖକୁ ନେଇଗଲୁ। ଆମ ନିଜ ହାତରେ ସେମାନଙ୍କ ଶରୀରରୁ ଗୋଟିଏ ଗୋଟିଏ ମାଟିର ଦାଗକୁ ଧୋଇଦେଲୁ। ସେମାନଙ୍କ ପିଠିକୁ ଆଉଁସି ଦେଲୁ। ସେମାନେ ମଧ୍ୟ ଶାନ୍ତିରେ ଆଖି ବୁଜିଦେଲେ। ଏହି ଜୀବମାନେ ଆମ ପାଇଁ କେବଳ ପଶୁ ନୁହନ୍ତି, ଏମାନେ ଆମ ପରିବାରର ସଦସ୍ୟ। ସେମାନଙ୍କୁ ସଫା କରିବା ପରେ ଆମେ ସେମାନଙ୍କୁ ପଡ଼ିଆରେ ଘାସ ଖାଇବାକୁ ଛାଡ଼ିଦେଲୁ। କାଦୁଅରେ ଚାଷ କରିବାଟା ବହୁତ ହିଁ ଡିଫିକଲ୍ଟ କାମ। ଏଇଟା ସବୁଠାରୁ ଆମକୁ ବଡ଼ ଚ୍ୟାଲେଞ୍ଜେସ୍ ପରି ଲାଗେ ଆମ ଚାଷୀମାନଙ୍କ ପାଇଁ।
ଆମ ପାଖରେ ଏଇଟା ହିଁ ଆମ ହଳବଳଦମାନଙ୍କ ସହିତ ଚାଷ କରିବା ପାଇଁ ହେବ। କାହିଁକି ନା ଏଇ ଯେଉଁ ଜାଗାଟା ଅଛି, ଆମେ ଯେଉଁ ଏରିଆ ଗୁଡ଼ାକରେ ଚାଷ କରୁଛୁ, ଏଇଠି ଗାଡ଼ି ପହଞ୍ଚିବାଟା ବହୁତ ହିଁ ଡିଫିକଲ୍ଟ, ଗାଡ଼ି ପହଞ୍ଚି ପାରିବନି। ସେଥିପାଇଁ ଆମେ ହଳ ବଳଦମାନଙ୍କ ସାହାଯ୍ୟରେ, ବଳଦମାନଙ୍କର ସାହାରା ନେଇକି ଆମେ ଚାଷବାସଟା କରିଥାଉ। ତ ଚାଷୀମାନଙ୍କର ସବୁଠାରୁ ଡିଫିକଲ୍ଟି କେତେବେଳେ ଫେସ୍ କରିବା ପାଇଁ ପଡ଼ୁଛି, ମାନେ ଏ କାଦୁଅ ଚାଷରେ। ନର୍ମାଲ୍ ବାହାରେ ଶୁଖିଲା ଜାଗାରେ ଚାଷ କରିବାଟା ଏତେ ଡିଫିକଲ୍ଟ ଫେସ୍ କରିବା ପାଇଁ ହୁଏନି, ବଟ୍ ଏଇ ଯେଉଁ କାଦୁଅ ଚାଷରେ ହିଁ ବହୁତ ହିଁ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ୁଛି। ଦେଖିପାରୁଥିବେ ଦେହ ଯାକ, ଡ୍ରେସ୍ ସବୁ କିଛି ଅସନା ହେଇଯାଇଛି। ତ ଅସନାଟା ଡିଫିକଲ୍ଟି ନାହିଁ, ଏ କାଦୁଅ ଭିତରକୁ ଯାଇକି ଚାଷ କରିବାଟା ବହୁତ ହିଁ କଷ୍ଟକର କାମଟା, ବହୁତ ହିଁ ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼ୁଛି। ଏବେ ଆମେ ବି ଫ୍ରେଶ୍ ହେଇଯିବୁ, ବହୁତ ହିଁ ଡ୍ରେସ୍ ଗୁଡ଼ା ଖରାପ ହେଇଯାଇଛି, ଆଉ ଗାଧେଇକି ଫ୍ରେଶ୍ ହେଇକି ଘରକୁ ଫେରିବୁ। ସୋ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ। ଗୋଟେ ଫାର୍ମରମାନଙ୍କର ଲାଇଫ୍ କେମିତି ଲାଗେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ରହୁଛି, ସମସ୍ତଙ୍କୁ ନମସ୍କାର।